ଯାଜପୁର ଜିଲ୍ଲା ବରୀ ଚନ୍ଦ୍ରଶେଖରପୁର ଗ୍ରାମର ଆରାଧ୍ୟ ବାବା ରାମେଶ୍ୱର। ପୁଣ୍ୟଦୟା ବ୍ରାହ୍ମଣୀ ନଦୀ କୂଳରେ ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ବାବା ରାମେଶ୍ୱରଙ୍କର ଆବାସ। ମନ୍ଦିର ସଫାସଫି କରି ନୀତି ମତ ପୂଜାପୂଜି ପୂଜା କରିସାର ଯାତ୍ରୀମାନଙ୍କୁ ବିଦା କରିସାରିଲା ପରେ ତାଙ୍କର ନୀତି କ୍ଷୀରି ହୁଏ, ନହେଲେ ଅରୁଆ ଚାଉଳ ଖେଚୁଡ଼ି ହୁଏ। ଏମିତି କରିକି ଆମେ ଭୋଗ ଦେଇକି ତାପରେ ବିଦା ହଉ 11-12 ବେଳକୁ। ଯାଜପୁର ଜିଲ୍ଲାର ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରେ ଏହି ପୀଠ ଅନ୍ୟତମ। ଆସ୍ଥା ଆଉ ବିଶ୍ୱାସ ସହ ଯୋଡ଼ି ହୋଇ ରହିଥିବା ବାବା ରାମେଶ୍ୱରଙ୍କ ଉପରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ମନ୍ଦିର ବହୁତ ପୁରାତନ ମନ୍ଦିର, ଆମ ଜେଜେବାପାଙ୍କ ଅମଳରୁ ଆମେ ମାନେ ଆସୁଛୁ, ମନ୍ଦିରକୁ ଆସୁଅଛୁ। ବହୁତ ଅଲୌକିକ ମହିମା ଅଛି ମନ୍ଦିର, ମାନେ ବାବାଙ୍କ ପ୍ରତି ଆମର ବହୁତ ବିଶ୍ୱାସ ଅଛି। ଆଉ ବାବାଙ୍କ ନାମରେ ଆମେ ଯଦି ଭକ୍ତି ଭାବନା ରଖି ଯେକୌଣସି ମାନସିକ ରଖିବୁ ତା ମନସ୍କାମନା ପୂରଣ ହେଉଛି। ବରୀ ବ୍ଲକ ଠାରୁ ମାତ୍ର 400 ମିଟର ଦୂରରେ ବାବା ରାମେଶ୍ୱରଙ୍କ ମନ୍ଦିର ଅବସ୍ଥିତ। କିଛି ପିଢ଼ି ପୂର୍ବରୁ ନଦୀ ଆରପଟ ଚନ୍ଦନପୁର ଗ୍ରାମର ଜମିଦାରଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବା ଗ୍ରାମବାସୀଙ୍କ ମତ। ପ୍ରଭୁଙ୍କ ପାଖକୁ ଆସିଥାଉ ମାନେ ପ୍ରଭୁ ସବୁଆଡ଼େ ଅଛନ୍ତି, କିନ୍ତୁ ଏଠି ସ୍ୱତନ୍ତ୍ର ଭାବରେ ସପ୍ତ ଜ୍ୟୋତିର୍ଲିଙ୍ଗ ଏଠି ଆବିର୍ଭୂତ ହୋଇଛି, ମାନେ ଅଛି ରାମେଶ୍ୱରଙ୍କ ପାଖରେ। ଆମେ ଯେଉଁଠି ଇଏ କରୁଛୁ ରାମେଶ୍ୱରଙ୍କ ପାଖକୁ ଆସୁଛୁ, ଏ ରାମେଶ୍ୱର ସପ୍ତ ଜ୍ୟୋତିର୍ଲିଙ୍ଗଟା ଅବଶ୍ୟ ଆର ଗୁପ୍ତ କଥା ବହୁତ କଥା ଯେଉଁମାନେ ପୂଜକ ସେମାନେ ବି ଜାଣିନାହାନ୍ତି, ଆର ବହୁତ କଥା ଅଛି ଯାହାକି ପୂଜକମାନେ ବି ଜାଣିନାହାନ୍ତି, କିନ୍ତୁ ସିଏ ସପ୍ତ ଜ୍ୟୋତିର୍ଲିଙ୍ଗ ଇଏ ହେଉଛନ୍ତି ରାମେଶ୍ୱର ଭକ୍ତମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସୁରକ୍ଷିତ ଭାବରେ ରଖିବା ପାଇଁ ଏଠି ସ୍ଥାପିତ ହୋଇଛନ୍ତି ଆଗରୁ ପୂର୍ବରୁ। ବାବା ରାମେଶ୍ୱରଙ୍କ ସ୍ୱପ୍ନାଦେଶ ପାଇ ଜମିଦାର ଏଠାରେ ମନ୍ଦିର ନିର୍ମାଣ କରିଥିବା ବେଳେ ମନ୍ଦିରର ପୂଜାର୍ଚ୍ଚନା ପାଇଁ ଯୋଗାଇ ଦେଇଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ବାବାଙ୍କ ଶରଣରେ ଆସି ବିଭିନ୍ନ ଦୂରାରୋଗ୍ୟଠାରୁ ଆରମ୍ଭ କରି ଦୁଃଖ ଶୋକ ଦୂର ହେଉଥିବାରୁ ବାବା ରାମେଶ୍ୱରଙ୍କର ମହିମା ଖ୍ୟାତ। ବାବା ରାମେଶ୍ୱରଙ୍କ ପୀଠରେ ବର୍ଷର ବିଭିନ୍ନ ପର୍ବମାନଙ୍କରେ ଅନୁଷ୍ଠିତ ହୋଇଥାଏ ଭିନ୍ନ ଭିନ୍ନ ନୀତିକାନ୍ତି। ସୋମବାର ସଂକ୍ରାନ୍ତିଠାରୁ ଆରମ୍ଭ କରି ମହାଶିବରାତ୍ରି, ଶ୍ରାବଣ ମାସରେ ଏଠାରେ ଭିଡ଼ ପରିଲକ୍ଷିତ ହୋଇଥାଏ। ତ ରାମେଶ୍ୱର ପାଖକୁ ଆସିଲା ପରଠୁ ଯାହା ଯାହା ପାଇଛି ସେଗୁଡ଼ାକ ବର୍ଣ୍ଣନା କରିହେବ ନାହିଁ। ତାପରେ ଯାହା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, କେବେ ଭାବିନଥିଲି ବାହା ହେବି, ଗୋଟେ ବାହା ହେଇଛି, ବାହା ସାରିଲା ପରେ ମଧ୍ୟ ସେ ବି ଟିଚର୍ ଅଛନ୍ତି, ବହୁତ କିଛି ପାଇସାରିଛି ଜୀବନରେ ବି। ମୁଁ ଆଶା କରିନଥିଲି ଯେ ମୋ ଲାଇଫ୍ରେ ମୁଁ 92 ମସିହାରେ ଯାହା ଭାବୁଥିଲି 93-94 ମସିହାରେ ମୁଁ ଯାହା ମାନେ ଜୀବନରେ କିଛି ପାଇବିନି, ତ ବର୍ତ୍ତମାନ ସୁଦ୍ଧା ମୁଁ ବୋଧେ ସବୁକିଛି ବହୁତ କିଛି ପାଇସାରିଛି। ବର୍ଷର ବିଭିନ୍ନ ସମୟରେ ଏଠାରେ ମେଳା ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଜମିଥାଏ ଶ୍ରଦ୍ଧାଳୁଙ୍କ ମେଳା।